ନମସ୍କାର ବନ୍ଧୁ, ଜୟ ଜଗନ୍ନାଥ। ଆଚ୍ଛା, ଆପଣମାନେ କହିଲେ, କେନ୍ଦୁଝରରେ ଜାଗା କିଏ ଦେଲା ମେଡ଼ିକାଲ କଲେଜ କରିବା ପାଇଁ? ଟଙ୍କା କିଏ ଦେଲା ମେଡ଼ିକାଲ କଲେଜ କରିବା ପାଇଁ? ଆଉ ଫିତା କାଟିବା ପାଇଁ କିଏ ଆସିଲା? କାହିଁ ଲାଗୁନି ଏମିତି କି କୌଣସି ବି କଥାଟା ଗୋଟେ ମ୍ୟାଚ୍ କରୁନି? ଯେଉଁ ତତ୍ପରତାର ସହିତ ଆମ ରାଜ୍ୟ ସରକାର ନବୀନ ବାବୁ ଆମର କେଉଁଝର ମେଡ଼ିକାଲ କଲେଜକୁ ଉଦ୍ଘାଟନ କରିବା ପାଇଁ ଯେଉଁ ଆସିଲେ, ସେଥିପାଇଁ କେଉଁଝରବାସୀଙ୍କ ତରଫରୁ ମୁଁ ବହୁତ ବହୁତ ଧନ୍ୟବାଦ ଜଣାଉଛି। ହେଲେ ସେ ଯେଉଁ ମେଡ଼ିକାଲ କଲେଜଟି ତିଆରି ହେଇଛି କେନ୍ଦୁଝର, ସେଥିରେ ରାଜ୍ୟ ସରକାରଙ୍କର କ'ଣ ଅବଦାନ ଅଛି? ଜାଗା ତ ନେଲ ବଳଦେବଜୀଉ ଶ୍ରୀ ଜଗନ୍ନାଥଙ୍କର ଜମିକୁ, ସବୁ ପଇସା ଲାଗିଲା। ଆମ ଖଣି ଖାଦାନ, କେନ୍ଦୁଝର ଖଣି ଖାଦାନ ଡିଏମ୍ଏଫ୍ ଫଣ୍ଡରୁ ପଇସା ଲାଗିଲା। ହେଲେ ଆପଣ ଦେଲେ କ'ଣ? କିନ୍ତୁ ଯାହା ବି ହେଉ, ଯେ ବହୁତ ଦିନର ବହୁତ ବଡ଼ ପ୍ରତୀକ୍ଷିତ ଗୋଟେ ପ୍ରୋଜେକ୍ଟ କେଉଁଝର ମେଡ଼ିକାଲ କଲେଜ ଯେଉଁଟା ଗୋଟେ ଆଜି ହେଇଛି, ସେଥିପାଇଁ ଆମେ ଆଜି କେଉଁଝରବାସୀ ହିସାବରେ ନିଜକୁ ବହୁତ ଧନ୍ୟ ମନେ କରୁଛୁ। ଆଉ ଯେଉଁ 16,000 କୋଟି ଯେଉଁ ଡିଏମ୍ଏଫ୍ରୁ ରାଜ୍ୟ ସରକାର ଯେଉଁ ଲୋନ୍ ନେଇଛନ୍ତି, ଆଉ ସେଇ ଲୋନ୍ଟି ସାର୍ କେବେ ଫେରାଇବେ ସୁଧ ସହିତ, ତାହା ବି ଯଦି ଟିକିଏ ସେ କେବେ ଗୋଟେ ପ୍ରେସ୍ ମିଟ୍ କରି ଜଣାଇ ଦିଅନ୍ତେ, ତାହେଲେ ଆମେ କେନ୍ଦୁଝରବାସୀ ତାଙ୍କ ପାଖରେ ସାରା ଜୀବନ ପାଇଁ ଚିର ଉପକୃତ ରୁହନ୍ତୁ। ଧନ୍ୟବାଦ, ନମସ୍କାର, ଜୟ ଜଗନ୍ନାଥ।